ମଣିମା, ଗୋଟେ କଥା ସତ, ମୁଁ ତୁମକୁ ଡରିକି ଭଲ ପାଇବାକୁ ଚାହେଁ ନା, ଭାବରେ ଭଲ ପାଇବାକୁ ଚାହେଁଛି। ହେଲେ ତମେ ଯେତିକି ଭାବ ଦେଇଛ ସେତିକିରେ ତ ତୁମକୁ ଭାବୁଛି ଯାହା। ମନେ ପଡ଼େ ସେଦିନ ଯେବେ ସ୍କୁଲ କାନ୍ଥରେ ଟଙ୍ଗା ହୋଇଥିଲା ତୁମର ଗୋଟେ ସୁନ୍ଦର ଛବି। ମୁଁ ତାକୁ ଆଙ୍କିବାକୁ ଚେଷ୍ଟା କଲି, ଭାରି ଭଲ ଲାଗିଲା। କାହିଁକି କେଜାଣି ତୁମ ଆଡ଼କୁ ମନ ଧୀରେ ଧୀରେ ଢଳିଲା। କିନ୍ତୁ ମଝିରେ କେତେ ପଥୁରିଆ ରାସ୍ତା, ତାକୁ ପାରି ହେଉ ହେଉ କେତେବେଳେ ତମ କଥା ଭୁଲି ଯାଇଥିଲି ଯେ। ଆଉ ତାପରେ ପୁଣି ମନରେ ତମେ ଆସିଲ। ସବୁବେଳେ ନିର୍ବୋଧ ମନରେ କହୁଥାଏ, ପ୍ରଭୁ ମୋ ଠାରେ ତୁମର ଇଚ୍ଛା ହିଁ ପୂର୍ଣ୍ଣ କର। କିନ୍ତୁ ସତରେ କ'ଣ କଲ? ନା, ମୁଁ ତ ଜାଣିପାରିଲିନି। ନହେଲେ ମୁଁ କ'ଣ ବାଟ ହୁଡ଼ିଥାନ୍ତି? ବାଟ ହୁଡ଼ି ହୁଡ଼ି ଥକିଗଲା ପରେ ତୁମେ ପୁଣି ଆସିଲ ମନର ଆଇନାରେ। ସେତେବେଳେ ଅନେକ ସମୟ ଅତିକ୍ରାନ୍ତ ହୋଇସାରିଥିଲା। ତଥାପି କାହିଁକି କେତେବେଳେ ଲାଗେ ମୁଁ ସେଇଠି ଅଟକି ଯାଇଛି। ଫେରିଯିବାକୁ ଇଚ୍ଛା ହୁଏ ସେ ପୁରୁଣା ଦିନକୁ। ପୁଣି ସେଉଠୁ ତୁମକୁ ଖୋଜିବାକୁ ଇଚ୍ଛା ହୁଏ। ଭାବେ ସେତେବେଳେ ତୁମକୁ ମନ ଦେଇ ଖୋଜିଥିଲେ, ହୃଦୟ ଦେଇ ଭଲ ପାଇଥିଲେ, ହୁଏତ ଆଜି ଭିନ୍ନ ଏକ ସ୍ଥିତିରେ ଥାନ୍ତି। ମନରେ ଏ ଅବଶୋଷ କି ଏ କ୍ଳାନ୍ତି ନଥାନ୍ତା। ପୁଣି ମନକୁ ଆସେ, ନା, ତମ ଇଚ୍ଛା ବିନା ଯଦି ପତ୍ରଟେ ହଲେ ନା, ତାହେଲେ ମୁଁ ତୁମକୁ ନ ଖୋଜିଲେ ବି ତୁମେ ମୋତେ ଖୋଜିଥିବ। ମୁଁ ତୁମକୁ ଭଲ ନ ପାଇଲେ ବି ତୁମେ କିନ୍ତୁ ମୋତେ ଭଲ ପାଇଥିବ ନିଶ୍ଚୟ। ମୋର ଏ ଅସ୍ତିତ୍ୱ ତା'ର ପ୍ରମାଣ ତ, ଯାହା ସବୁବେଳେ ତୁମରି ଠାରେ ହଜିଯିବାକୁ ଇଚ୍ଛା କରେ। ଏସବୁ ମିଶାଣ ଫେଡ଼ାଣ ଭିତରେ ମନକୁ ଖେୟାଲ ଆସେ, ତୁମକୁ ଖୋଜିବାରେ ଡେରି ହୋଇଗଲା ବୋଧେ। ଜୟ ଜଗନ୍ନାଥ।